ଶ୍ରମିକ ହୋଇ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଗାଁକୁ ଫେରିଛି ଶବ। ଏପରିକି ମୃତ୍ୟୁର 5 ଦିନ ପରେ ବିଧାୟିକା ହସ୍ତକ୍ଷେପ କରି ଗାଁକୁ ଫେରାଇ ଆଣିଛନ୍ତି ମୃତଦେହ। ତେଣୁ ଗାଁ ଦାଣ୍ଡରେ ଶବ ପହଞ୍ଚିବା ପରେ କାନ୍ଦବୁବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। କେ ମୋର ପୁଅ ଯାଇଥିଲା ସିଆଡ଼େ, କେତେ ବାହାର କାମ ଯାଇଥିଲା। ମୁଁ ତ ଜାଣିନି, ମୁଁ ଜାଣିନି। ସେ ଖବର ମୁଁ ପାଇଲି, ସେ ତୁମର ପୁଅ ନାହିଁ। ମୁଁ କ'ଣ କରିବି? ପୁଅର ମୃତଦେହ ଦେଖି ବାପା ହୋଇଯାଇଛନ୍ତି ସ୍ତବ୍ଧ। ପାଟିରେ ତାଙ୍କର ଭାଷା ନାହିଁ। ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କ କାନ୍ଦବୁବାଳିରେ ଗାଁ ଦାଣ୍ଡରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପିଣ୍ଡାରେ ଶୋଇ ରହିଛି ପୁଅର ଶବ। ତେଣୁ ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଏପରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଭୁଆଁଗୁଡ଼ା ଗାଁରେ। ସେ ଆଜ୍ଞା ଗରିବ ଲୋକ। ସେ ତାଙ୍କ ଦିନ ମଜୁରିଆ ପାଇଁ କର୍ଣ୍ଣାଟକ ଯାଇଥିଲେ, କର୍ଣ୍ଣାଟକ କାମ ପାଇଁ ଯାଇଥିଲେ। ସେଠି ସେ ନ୍ୟୁ ବାଲାଜୀ କମ୍ପାନୀରେ କାମ କରୁଥିଲେ। କାମ ସେ ନ୍ୟୁ ବାଲାଜୀ କମ୍ପାନୀ ବନ୍ଦ ହେଲା ପରେ ତାଙ୍କର ସେ ପାଖରେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଦିନେ ସେ ମାର୍କେଟିଂ ପାଇଁ ଯାଇଥିଲେ, 15 ତାରିଖରେ, ପ୍ରାୟ 15 ତାରିଖ ଯାଇଥିଲେ ମାର୍କେଟିଂ ପାଇଁ। ତ ସିଏ ମାର୍କେଟରୁ ଫେରୁଥିଲା ବେଳେ ଗୋଟେ ଗାଡ଼ି, ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ଧକ୍କା ଦେଇଥିଲା, ତାପରେ ସେ ରାସ୍ତାରେ ପଡ଼ିଯାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେଇକି ହସ୍ପିଟାଲ ଡକ୍ଟର ତାଙ୍କୁ ଡେଥ୍ ବୋଲି ଘୋଷଣା କଲେ। ତ ଯେହେତୁ ତାଙ୍କର ଗରିବ ଲୋକ, ସେମାନେ ଡେଡ଼୍ ବଡ଼ିକୁ ଘରକୁ ଆଣିବା ପାଇଁ ଅସମର୍ଥ ଥିଲେ। ମୁଁ ଏତିକି ଅନୁରୋଧ କରିବି ଯେ ତାଙ୍କ ଘରେ ସିଏ ହିଁ ମୁଖିଆ ଥିଲେ, ତାଙ୍କ ଦ୍ୱାରା ଘରର ଭରଣ ପୋଷଣ ହେଉଥିଲା। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ଯେତିକି ମୌଳିକ ସହାୟତା ସରକାରଙ୍କ ଦ୍ୱାରା ସମ୍ଭବ, ସେଇଟା ତାଙ୍କୁ ଯୋଗାଇ ଦେଲେ ବହୁତ ଭଲ ହୁଅନ୍ତା। ତେବେ ଗାଁର ରାମ କିସ୍କୁ ମାସକ ପୂର୍ବରୁ କର୍ଣ୍ଣାଟକ ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ। ଆଶା ରଖିଥିଲେ କିଛି ଅଧିକା ରୋଜଗାର କରିବେ। ଅଧିକ ପଇସା ପାଇଲେ ବୃଦ୍ଧ ବାପା ମା, ଛୁଆ ପିଲାଙ୍କ ପାଇଁ ଭଲ ଘରଟିଏ କରିଥାନ୍ତେ। ହେଲେ ଭାଗ୍ୟର ଏପରି ବିଡ଼ମ୍ବନା ଯେ ଅଜଣା ଗାଡ଼ି ଧକ୍କାରେ ସେଠାରେ ତାଙ୍କର ମୃତ୍ୟୁ ହେଲା। ଆଉ ଏବେ ମୃତଦେହକୁ ଧରି କାନ୍ଦୁଛନ୍ତି ତାଙ୍କ ପରିବାର ଲୋକେ। ମୁଁ ପ୍ରାର୍ଥନା କରୁଛି କି ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ଯେତେବେଳେ ଶୁଣିଲି ଏ ଖବର, ମୋତେ ବି ବହୁତ ଦୁଃଖ ଲାଗିଲା। ଆମେ ବି ସମସ୍ତେ ଚେଷ୍ଟା କଲୁ, ସରକାରଙ୍କ ଚେଷ୍ଟା ମାଧ୍ୟମରେ, ନିଜେ କିଛି ଚେଷ୍ଟା ମାଧ୍ୟମରେ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଆମେ ତାଙ୍କୁ ନିଜ ଘରକୁ ଆଣିପାରିଥିଲୁ। ଆଉ ଏବେ ଯାହା ପ୍ରଶାସନ ସହିତ କଥା ହେଲି, ସେଇଠି ତାଙ୍କର ପ୍ରଶାସନ, କର୍ଣ୍ଣାଟକାର ପ୍ରଶାସନ ସହିତ କଥା ହେଇକି ତାଙ୍କୁ କେମିତି ନିଜ ଘରକୁ ଆଣିହେବ ତାର ବ୍ୟବସ୍ଥା ମଧ୍ୟ କଲେ। ସରକାର ମଧ୍ୟ ବହୁତ କିଛି ସହାୟତା କରିଛନ୍ତି। ଆଉ ଆଗାମୀ ଦିନରେ ବହୁତ କିଛି ସମସ୍ୟା ରହୁଛି, ଯେମିତି ତାଙ୍କର ପିଲା ଛୁଆ କଥା, ସେ କଥା ବି ଆମେ ବୁଝିବୁ କେମିତିଆ କ'ଣ ହେଇପାରିବ। ସରକାରୀ ମାଧ୍ୟମରେ କ'ଣ କେଉଁ ଯୋଜନାରେ ତାଙ୍କର ଘରର କେଉଁ କେଉଁ ସୁବିଧା ନାହିଁ, ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ। ତେବେ ମୃତ ରାମ କିସ୍କୁ ଜଣେ ଅତ୍ୟନ୍ତ ଗରିବ, ସରଳ ଓ ଶାନ୍ତ ବ୍ୟକ୍ତି ଥିଲେ। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ବର୍ଗ ଖର୍ଚ୍ଚ କରି ତାଙ୍କ ଶବ ଆଣିବା ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ସେପଟେ ସେ କାମ କରୁଥିବା କମ୍ପାନୀ ମାଲିକ ଆଉ ଧରାଛୁଆଁ ଦେଇନଥିଲେ। ତେଣୁ ସ୍ଥାନୀୟ ବିଧାୟିକା ସଞ୍ଜଲି ମୁର୍ମୁଙ୍କ ସହାୟତା ପରେ ରାମ କିସ୍କୁଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ବିମାନରେ ଭୁବନେଶ୍ୱର ଓ ପରେ ସ୍ୱତନ୍ତ୍ର ଗାଡ଼ିରେ ଗାଁରେ ଶବ ଆସି ପହଞ୍ଚିଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ରାମ। ତାଙ୍କର ଅକାଳ ମୃତ୍ୟୁ ପରେ ପୁରା ପରିବାର ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ସରକାର କିଛି ସହାୟତା ଯୋଗାଇ ଦେଲେ ପରିବାର ବର୍ଗ ଉପକୃତ ହୋଇପାରନ୍ତେ ବୋଲି ନିବେଦନ କରିଛନ୍ତି ତାଙ୍କ ସମ୍ପର୍କୀୟ। ନିଶ୍ଚିନ୍ତ ରୂପରେ ଆପଣ ଯେଉଁଟା କହୁଛନ୍ତି, ଏଇଟା ବହୁତ ବଡ଼ ସମସ୍ୟା। ଆମ ମୟୂରଭଞ୍ଜ ନୁହଁ, ଟୋଟାଲ୍ ଓଡ଼ିଶାରେ କହିବା ପାଇଁ ଗଲେ ଏଇଟା ବହୁତ ବଡ଼ ସମସ୍ୟା। ୟା ପ୍ରତି ବହୁ ସମସ୍ତେ ଆମେ ଅବଗତ ଅଛୁ। ମୁଁ ମଧ୍ୟ ନିହାତି ଭାବରେ ୟାକୁ ନେଇକି କେମିତି ଆମର ଦାଦନ ସଂଖ୍ୟା କମିବ ତା ପାଇଁ ମଧ୍ୟ ମୁଁ ଚେଷ୍ଟା ଚଲାଇଛି। ବିଶେଷ କରିକି ବହୁତ ବଡ଼ ଜିନିଷ ଗୋଟେ ହେଉଛି ଲେବର କାର୍ଡ଼ଧାରୀ। ଆମର ବହୁତ ଜନସାଧାରଣ ଏ ବିଷୟରେ ସଚେତନ ନାହାନ୍ତି କି ଲେବର କାର୍ଡ଼ ହେଲେ କେଉଁ ସୁବିଧା, କେଉଁ ଅସୁବିଧା କ'ଣ ଅଛି, ତା ବିଷୟରେ ବେନିଫିଟ୍ ବିଷୟରେ ଜାଣିନାହାନ୍ତି। ପ୍ରଥମତଃ ମୁଁ ସେଇଟା ମୋ ନିଜ ସାଇଡ଼୍। ମୁଁ ଗୋଟେ ଅର୍ଗାନାଇଜେସନ୍ ତିଆରି କରି ସବୁ ଲୋକଙ୍କ ପାଖରେ ଲେବର କାର୍ଡ଼ର ସୁବିଧା କ'ଣ ସେଇଟା ପହଞ୍ଚାଇବାର, ଆଉ ବିଶେଷ କରି ଯେଉଁଟା କହିଲେ ଆପଣ ଦାଦନର ସମସ୍ୟା, ତା ପାଇଁ ବି ଦୂର କରିବା ପାଇଁ ମୁଁ ବି ଚେଷ୍ଟା କରୁଛି। କେମିତି ସମସ୍ତେ ନିଜ ଅଞ୍ଚଳରେ ରହିକି ନିଜେ ରୋଜଗାର ପନ୍ଥା ପାଇପାରିବେ, ସେଇଟା ପାଇଁ ମଧ୍ୟ ମୁଁ ଚେଷ୍ଟା ଯେଉଁ କରୁଛି। ଆମ ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ସେ କ'ଣ ଲୋକମାନଙ୍କୁ ସଚେତନ କରୁନାହାନ୍ତି? ସଚେତନ କରୁଛନ୍ତି କି ନ କରୁଛନ୍ତି ସେ ମୁଁ କହିପାରିବି ନାହିଁ, କିନ୍ତୁ ହୁଏତ ଯଦି କେଉଁଠି କମି ଥିବ, ମୋର ବିଧାୟିକା ହିସାବରେ ମୋର ମୋ କର୍ତ୍ତବ୍ୟ କରିବି। ମୁଁ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ କହିବି, ଅନୁରୋଧ କରିବି, ସମସ୍ତ ଲୋକଙ୍କ ପାଖକୁ ଆସନ୍ତୁ। ଲୋକମାନେ ବହୁତ କିଛି ଜିନିଷର ସ୍କିମ୍ କ'ଣ, ବେନିଫିଟ୍ କ'ଣ ଜାଣିନାହାନ୍ତି। ସ୍କିମ୍ ଲୋକଙ୍କ ପାଇଁ ହେଉଛି, କିନ୍ତୁ ଲୋକମାନେ ବେନିଫିଟ୍ ବହୁତ ଜାଗାରେ ନେଇପାରୁନାହାନ୍ତି। ତ ମୁଁ ଚେଷ୍ଟା କରିବି ସବୁ ଲୋକଙ୍କ ପାଇଁ ଯେଉଁ ଜିନିଷଟା ହେଇଛି ତାଙ୍କ ପାଖକୁ ପହଞ୍ଚିବ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।